ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କଳାକାର କୀର୍ତ୍ତି ମହାନ୍ତି ୱାଇଟି ସର୍ଚ୍ଚ କଲେ ଏ ଚ୍ୟାନେଲ୍ ଆସିବ, ଆପଣମାନେ ଆରାମରେ ଦେଖି ବି ପାରିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଟିକେ ସେୟାର କରନ୍ତୁ, ଲାଇକ୍ କମେଣ୍ଟସ୍ ବି ଦିଅନ୍ତୁ ଆଉ ସେୟାର ବି କରନ୍ତୁ, ଯଦ୍ୱାରା ଅନ୍ୟମାନଙ୍କ ପାଖରେ ବି ଏ ଚ୍ୟାନେଲର ଲିଙ୍କ୍ ପହଞ୍ଚି ପାରିବ। ବାକି ରହିଲା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଗୋଟେ ବଡ଼ ବ୍ଲଗ୍ ଆପଣମାନଙ୍କ ପାଖକୁ ନେଇକି ଆସୁଛି, ମୁଁ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ। ଆଉ ସେ ଟପିକ୍ଟି ବହୁତ ସେନ୍ସିଟିଭ୍ ଟପିକ୍। ହୁଏତ ପ୍ରତ୍ୟେକ ଘରେ ଏସବୁ ଜିନିଷ ହେଉଥିବ, ଆପଣମାନେ କେବେ ଧ୍ୟାନ ଦେଉଥିବେ, କେବେ ଦେଉନଥିବେ। ତେବେ ସେ ବିଷୟରେ ଟିକେ ଆମେ କଥା ହେବା ଅଳ୍ପ ସମୟ ପାଇଁ। କଥାଟି ହେଲା, ଆଜି ମୁଁ ମୋର ଜଣେ ସାଙ୍ଗକୁ ଭେଟିଲି। ଛୁଟି ଥିଲା ସୁଟିଂରୁ, ଦେଖା ହେଲା, କଥାବାର୍ତ୍ତା ହେଲୁ। ବହୁତ ଦିନ ପରେ ଦେଖା ହେଇଥିଲୁ, ତେଣୁ କଥାବାର୍ତ୍ତା ହେଲୁ, ଆରାମରେ କଥାବାର୍ତ୍ତା ହେଲୁ, ସବୁ ହେଲା। ତା ଭିତରେ ବି ବେଳେବେଳେ ଏମିତି ହୁଏ ନା ଯେ କ'ଣ ହେଇଛି ନ କହିଲେ ବି ସାମ୍ନା ଲୋକଟା ଉଦାସ ଅଛି କି ନାହିଁ, ଯଦି ଆପଣ ଟିକେ ଡିପଲି ଅବଜର୍ଭ କରିବେ ତାହେଲେ ନିଶ୍ଚୟ ବୁଝିପାରିବେ। ତ ମୋତେ ବି ସେମିତି ଲାଗିଲା ଯେ ସାଙ୍ଗ ଦୋସ୍ତିରେ ତା ଆପଣ ଯଦି ପଚାରିବେ କେମିତି ଅଛୁ, ଜଣେ କହିଦେବ ହଁ ମୁଁ ଭଲ ଅଛି, ହଁ ଠିକ୍ ଅଛି, ଚାଲିଛି, ହଁ ଏମିତି। କିନ୍ତୁ କେଉଁଠି ନା କେଉଁଠି ମୋତେ ଲାଗିଲା ଯେ ହୁଏତ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି କି କିଛି ଗୋଟେ ତା ମାଇଣ୍ଡରେ ଚାଲିଛି କି ସେ ଟିକେ କୌଣସି କଥାକୁ ନେଇ ଡିଷ୍ଟର୍ବ ଅଛି। ତ ମୋତେ ଏଇଟା ଫିଲ୍ ହେଲା। ତ ମୁଁ ତାକୁ ପଚାରିଲି ଯେ କ'ଣ ପ୍ରୋବ୍ଲେମ୍ ହେଇଛି। ଜଣେ ହୁଏତ ସଂକୋଚ କରିବ, ଯେହେତୁ ଆମେ ମାନେ ବହୁତ ମାନେ ଫ୍ରେଣ୍ଡଲି, ଆଉ ମୁଁ ବି ପରିବାର କରିଛି, ସିଏ ବି ପରିବାର କରିଛି, ମୋର ବି ପିଲାମାନେ ଅଛନ୍ତି, ତାର ବି ପିଲାମାନେ ଅଛନ୍ତି। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ରୋଜଗାରକୁ ନେଇ ଚଳିବା, ସମସ୍ତଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା କେତେ କଷ୍ଟ, ସେଇଟା ମୁଁ ବି ଅଙ୍ଗେ ନିଭେଇଛି, ସିଏ ବି ଅଙ୍ଗେ ନିଭଉଛି। ତ ତା ନାଁ ମୁଁ ଯଦିଓ କହୁନି ମୁଁ ଆପଣମାନଙ୍କୁ, କିନ୍ତୁ ସମସ୍ୟାଟି ହେଲା ତା ଘରେ ତାର ଯେ ପିଲା, ସେ ଗୋଟେ ଜିନିଷ ପାଇଁ ଅଳି କରିଛି। ମୋର ସବୁ ସାଙ୍ଗମାନଙ୍କ ପାଖରେ ଅଛି ଆଉ ସେ ତ କେବେଠୁ ଅଛି, ମୁଁ ତ କେବେ କହୁନଥିଲି ବାବା, ମୋତେ କିନ୍ତୁ ଏଇଟା ଦରକାର, ମୁଁ କଲେଜ ଯାଉଛି, ମୁଁ ପଢ଼ୁଛି, ମୋତେ ଏଇଟା ଦରକାର। ତ ବାପା ହିସାବରେ, ବାପା ମା' ହିସାବରେ ପିଲାମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ଆମର କର୍ତ୍ତବ୍ୟ। କିନ୍ତୁ ପ୍ରଧାନ କର୍ତ୍ତବ୍ୟ ମାନେ ପିଲାଟିଏ ଜନ୍ମ କରିଛୁ ମାନେ ଆମକୁ ତାର ଡିମାଣ୍ଡ ଫୁଲଫିଲ୍ କରିବାକୁ ହିଁ ପଡ଼ିବ, ଏଇଟା ତ ନୁହେଁ ନା। ତ ସେଇଭଳି କିଛି ଡିମାଣ୍ଡ ତା ପୁଅ ତାକୁ କରିଛି। ଇଏ ଯଦିଓ ଆଗରୁ କହିବି ଆସିଛି, ହଁ ପରେ ସୁବିଧା ହେଲେ ଦେଇଦେବି, ହଁ କରିଦେବା, ହଁ ଟିକେ ଏବେ ଆଡ଼ଜଷ୍ଟ କରିଥା, ହଁ ଦେଖିବା, ଏମିତି କହି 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 ଅଲରେଡ଼ି 6 ମାସ ବିତିଗଲାଣି। ଏବେ ତା ପୁଅ ରିଜିଡ଼ ହେଇକି ବସିଛି, ଗୋଟେ ଗାଡ଼ି, ସେ ଗାଡ଼ିଟି ମୋର ଦରକାର, ମୁଁ କଲେଜ ଯିବା ଆସିବା କରିବି। ଭଲ କଥା, ପିଲା ହିସାବରେ ବାପା ମାଆଙ୍କ ଆଗରେ ଡିମାଣ୍ଡ କରିବନି ତ ଆଉ କାହା ପାଖରେ ଡିମାଣ୍ଡ କରିବ? ଏଇଟା ତାଙ୍କର ଅଧିକାର, ତେଣୁ ମୁଁ ପିଲାଙ୍କୁ ଦୋଷ ଦେଉନି। କିନ୍ତୁ ତାର ଡିମାଣ୍ଡକୁ ଫୁଲଫିଲ୍ କରିପାରୁନି ବୋଲି ଆଜି ଗୋଟେ ବାପା କଷ୍ଟ ପାଉଛି। ଆମେ କ'ଣ ହୁଏ ନା, ଆମେମାନେ ଯେତେବେଳେ ପିଲାଙ୍କୁ ପାଠ ପଢ଼ାଉଥାଉ, ତାଙ୍କ ପିଛା ଖର୍ଚ୍ଚ ହେଉଥାଏ, ଘର ଚଳେଇବାରେ ଖର୍ଚ୍ଚ ହେଉଥାଏ, ମାନେ ସିଙ୍ଗଲ୍ ହ୍ୟାଣ୍ଡ ଇନକମ୍ରେ ଗୋଟେ ଘର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଚଳେଇବା ଆଜିକା ଡେଟ୍ରେ କେତେ କଷ୍ଟ। ତାପରେ ଯେତେବେଳେ ପିଲାଙ୍କର ଏତେ ଡିମାଣ୍ଡ ରୁହେ, କର୍ତ୍ତବ୍ୟ ତ ଆମେ କରିବୁ, କିନ୍ତୁ କେମିତି କରିବୁ? କେଉଁଠୁ ଲୋନ୍ ନେବୁ? କ୍ରେଡ଼ିଟ୍ କାର୍ଡ଼ ଥିଲେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବୁ, କାହିଁକିନା ପିଲାମାନଙ୍କ ଆଗରେ ଆମ ମୁଣ୍ଡ ଯେମିତି ତଳକୁ ନ ହେଇଯାଉ, କାଲି ସକାଳେ ପିଲା ନ କହିଦେଉ ଯେ ତମେ ଆମ ପାଇଁ କ'ଣ କରିଛ କି। ଏ ଭୟ ବି ଆଜିକା ଡେଟ୍ରେ ବାପା ମାଆଙ୍କୁ ବହୁତ ଘାରିଛି। କିନ୍ତୁ ମୋର ସେ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ଯଦି ତୁମକୁ ଲାଗୁଛି ତୁମ ପିଲା ତୁମ ମୁହଁ ଉପରେ ଏକଥା କହିବ ଯେ ତମେ ଆମ ପାଇଁ କ'ଣ କରିଛ, ତାହେଲେ ସେ ପିଲା ପାଇଁ କିଛି କରିବା ହିଁ ଉଚିତ ନୁହେଁ। କିନ୍ତୁ ଛାଡ଼ନ୍ତୁ, ଇଏ ତ ଆଉ ଗୋଟେ ଅଲଗା ଟପିକ୍। ଟପିକ୍ଟା ହେଲା, ଯେହେତୁ ସେ କହିଛି ଆଉ ଦେଇପାରୁନି, ମନ ଦୁଃଖରେ ବସିଛି, ଇଏ ବି ମାନେ ମେଣ୍ଟାଲି ୱିକ୍ ହେଇଯାଇଛି। ହୁଏତ କାହାଠୁ ଧାର ଆଣି କରଜ ଆଣି ଦେଇଦେବ, କିନ୍ତୁ ତା ମୁଣ୍ଡରେ ଗୋଟେ ଚିନ୍ତା ଯେ ମୁଁ ଯଦି ଏବେ ଲୋନ୍ କରିବି, ଧାର କରଜ କାହାଠୁ ଆଣିବି, ମୋର ସ୍ୱଳ୍ପ ଦରମାରେ ମୁଁ ଯେଉଁ ମୋ ପରିବାରକୁ ଚଳାଉଛି, ସେ ପରିବାରକୁ ପୁଣି ଆର ମାସ ଚଳେଇକି ମୁଁ ଲୋନ୍ଟା କ୍ଲିଅର୍ କରିବି କେମିତି? ମୁଁ ତ ଏତିକି ପଇସାରେ ଚଳିପାରୁନି, ତ ମୁଁ ଆଗକୁ ସେ ଲୋନ୍ଟା କ୍ଲିଅର୍ କରିବି କେମିତି? ତ ସେଇ ଟେନସନ୍ ଗୋଟେ ବାପାକୁ ଘାରିଛି। ତ ମୁଁ ସେଇଠି ମୁଁ କହିଲି, ଦେଖ, ଫାଇନାନ୍ସିଆଲି ହୁଏତ ମୁଁ ତୋତେ ହେଲ୍ପ କରିଦେଇପାରେ। ଯଦି କହିବୁ, ମୁଁ ମୋ ପାଖରେ ଯେତିକି ଅଛି ମୁଁ ଦେଇଦେବି, ତୁ ମୋତେ 3 ମାସ 6 ମାସରେ ରିଟର୍ଣ୍ଣ କରିଦେବୁ। କିନ୍ତୁ ସିଏ କହିଲା, ସାଙ୍ଗ, କଥାଟା ସେଇଆ ନୁହଁ। କଥାଟା ଏଇଆ ଯେ ମୁଁ ଆଜି କେତେ ମଜବୁର ଅଛି। ଆଜି ମୋ ପିଲାଟା ଗାଡ଼ି ପାଇଁ କହିଛି, କାଲି ଆଉ କ'ଣ ପାଇଁ କହିବ, ମୁଁ ତ ଦେଇପାରିବିନି। ମୁଁ କେମିତି ସେ ପିଲାର ଭବିଷ୍ୟତ ଗଢ଼ିବି? ତାକୁ ମୁଁ ଗୋଟିଏ କଥା କହିଲି, ଯଦି ପିଲାର ଭବିଷ୍ୟତ ଗଢ଼ିବାକୁ ଚାହୁଁଛୁ ନା, ତ ପ୍ରଥମେ ପିଲାକୁ ପାଖରେ ବସେଇ ନିଜର ସମସ୍ୟା ତା ସହିତ ଡିସ୍କସ୍ କରିବା ଉଚିତ। କାହିଁକି ନା ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି, କାଳେ ଆମ ଇମେଜ୍ କମ୍ ହେଇଯିବ, କାଳେ ଆମେ ପିଲାଙ୍କ ଆଖିରେ ଛୋଟ ହେଇଯିବୁ, କାଳେ ଆମର ନାହିଁ ବୋଲି ଶୁଣିଲେ ପିଲାମାନେ ଆମଠୁ ଦୂରେଇ ଯିବେ, ଆମକୁ ଆଉ ସେ ରେସପେକ୍ଟ ଦେବେନି, ସେ ଡରଟା ସବୁବେଳେ ଥାଏ। କିନ୍ତୁ ମୋ ମତରେ ଆଜିକା ଡେଟ୍ରେ ଯଦି ଗୋଟେ ପିଲା ପାଠ ପଢ଼ ଗୋଟେ ପିଲା ଯଦି 10 10 ବର୍ଷର ହେଇଗଲାଣି ନା, ତାହେଲେ ବି ଘରର ଛୋଟ ଛୋଟ ଜିନିଷ ତା ଦ୍ୱାରା କରାନ୍ତୁ। ଯେଉଁ ସମସ୍ୟାକୁ ସିଏ ବୁଝିପାରିବ, ସେ ସମସ୍ୟାକୁ ତାକୁ ପାଖରେ ବସେଇ ବୁଝାନ୍ତୁ। ବହିର ପାଠ ଜଣକୁ ଜ୍ଞାନ କମ୍ ଦିଏ ଆଜ୍ଞା, କିନ୍ତୁ ଜୀବନର ପାଠ, ଜୀବନର ଅଭିଜ୍ଞତା, ଜୀବନ ଜିଇଁବା ରାସ୍ତାରେ ଯେତେ ସବୁ ଘାତ ପ୍ରତିଘାତ ଆସେ, ତାକୁ ସାମ୍ନା କରିକି ଆମେ ଯେଉଁ ଶିକ୍ଷା ପାଉନା, ସେ ଶିକ୍ଷା ଆଜ୍ଞା କେଉଁ ବହିରେ ଆପଣଙ୍କୁ ମିଳିବନି। ତେଣୁ ବାପା ମା ହିସାବରେ ଆମେ ଯେଉଁ ସବୁ ହର୍ଡଲ୍ସ ଦେଇକି ଆସିଛୁ, ଆମେ ବି କାଲି ପିଲା ଥିଲୁ, ଆମେ ବି ଡିମାଣ୍ଡ କରୁଥିଲୁ। କିଛି ଡିମାଣ୍ଡ ଆମର ଫୁଲଫିଲ୍ ହେଉଥିଲା, ସେତେବେଳେ ଆମେ ବି ରାଗୁଥିଲୁ। ଆମେ ଗୋଟେ ଜିନିଷ ମାଗିଲୁ, ବାବା ଦେଲେନି, ମାମା ଦେଲାନି, ଆମକୁ ଦେଲାନି, ସବୁବେଳେ ତ କହିବ ନାହିଁ ଆଉ ପଇସା ତ ନାହିଁ ଆଉ। ଏଇଟା ଆମ ମନରେ ବି ଆସିଛି। It's true fact. ଏଇଟା ଆଜିକା ଡେଟ୍ରେ, ଏ ଜେନେରେସନରେ ପିଲାମାନଙ୍କ ମନରେ ବେଶୀ ଆସୁଛି। କିନ୍ତୁ ବର୍ତ୍ତମାନର ପିଲା ମୁଁ ଜାଣିବାରେ ବହୁତ ସ୍ମାର୍ଟ। ଯେଉଁ କୁହନ୍ତିନି ଓଳିଆରୁ ପଡ଼ି ଗଜା, ଆଜିକା ଛୁଆ ଆଜ୍ଞା ସେଇଆ। ସମସ୍ତଙ୍କ ମୁଣ୍ଡରେ ଜ୍ଞାନ ଅଛି, ସମସ୍ତେ ବୁଝନ୍ତି। ଯେଉଁ ଜିନିଷ ଆମେମାନେ ବୁଝିବା ପାଇଁ ଆମକୁ ମାନେ ଅପେକ୍ଷା କରିବାକୁ ପଡ଼ୁଥିଲା, ଗୋଟେ ସର୍ଟନ୍ ବୟସ ନହେଲେ ଆମେ ଗୋଟେ ଜିନିଷ ଭିତରେ ଅଭିଜ୍ଞତା ଆମର ନଥିଲା, ଆଜିକା ଛୋଟ ଛୋଟ ଛୁଆ ବହୁତ କଥା ଜାଣିଲେଣି। ତ ପିଲାଙ୍କୁ ବସିକି ଟିକେ ବୁଝାନ୍ତୁ। ଆଉ ପିଲାଙ୍କୁ ଏଇଟା ବି ବୁଝାନ୍ତୁ ଯେ ଯଦି ତୁମକୁ 18 ବର୍ଷ ହେଲାଣି, 18 ବର୍ଷ ପରେ ସ୍ୱାବଲମ୍ବୀ ହୁଅ। ଆଟଲିଷ୍ଟ ତମେ ଏତିକି ଇନକମ୍ କର ଯେମିତି ତମର ପକେଟ୍ ଖର୍ଚ୍ଚ ତମେ ଉଠେଇଦେବ। ଘରକୁ 2 ପଇସା, ବାପା ମାଆଙ୍କୁ 2 ପଇସା ସାହାଯ୍ୟ କରିପାର କି ନପାର, କିନ୍ତୁ ନିଜ ଖର୍ଚ୍ଚ ନିଜେ ଉଠାଅ। ଆଉ ତା ପାଇଁ ବିଭିନ୍ନ ପନ୍ଥା ଅଛି। କିଛି ବି କର୍ମ କରିପାରିବ। ପାଠ ପଢ଼ିପାରୁଛ, ପାଠ ପଢ଼େଇ ବି ପାରିବ। ଆଜିକା ଡେଟ୍ରେ ସ୍ପୋର୍ଟସରେ ହଉ, ଆର୍ଟସରେ ହଉ, ବହୁତ ଅପରଚ୍ୟୁନିଟିଜ୍ ମିଳୁଛି। ସମସ୍ତେ ଯେ ଆଇଏଏସ୍, ଓଏଏସ୍, ଆଇଆଇଟି ମାନେ କ୍ଲିଅର୍ କରିବେ, ସେ ସେଥିପାଇଁ ତ ଜନ୍ମ ହେଇନାହାନ୍ତି। ସମସ୍ତେ ଯେ 99%, 98% ମାର୍କ ରଖିବେ, ସେମିତି ତ ନାହାନ୍ତି। ବ୍ୟାକ୍ ବେଞ୍ଚର୍ସ ବି ଅଛନ୍ତି। ଆଉ ବ୍ୟାକ୍ ବେଞ୍ଚର୍ସ ବି ତାଙ୍କ ଜୀବନ ଜିଇବେ, ତାଙ୍କ ପରିବାରକୁ ନେଇକି ଚାଲିବେ, ତାଙ୍କ ପରିବାର ପାଇଁ ବି ବହୁତ କିଛି କରିବେ। ତେଣୁ ବାପା ମାଆଙ୍କର ଯେମିତି କର୍ତ୍ତବ୍ୟ ଗୋଟେ ପିଲାର ଭଲ ମନ୍ଦ ବୁଝିବା, ତାର ଡିମାଣ୍ଡକୁ ଫୁଲଫିଲ୍ କରିବା, ତାକୁ ପାଠ ପଢ଼େଇବା, ତାକୁ ଠିକ୍ ବାଟ ଦେଖେଇବା, ସେମିତି 10 ବର୍ଷ ହେଇଗଲା ପରେ ନା ପିଲାର ବି ଗୋଟେ ଦାୟିତ୍ୱ ଆଉ ଗୋଟେ କର୍ତ୍ତବ୍ୟ ପରିବାର ପ୍ରତି ଆସିବା ଦରକାର, ଯେଉଁଟାକି ଆଜିକା ଡେଟ୍ରେ ହେଉନି। ଆମେ ଛାଡ଼ି ଦେଉଛେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା ପାଇଁ ଯେ ପିଲା ଆମର ସ୍ମାର୍ଟ ହେବ, ହିନ୍ଦୀ କହିବ, ଇଂଲିଶ କହିବ, ଠିକ୍ ଅଛି, କିନ୍ତୁ ସଂସ୍କାର, ସଂସ୍କାର ତ ପରିବାରରୁ ଆସିବ ନା। ଅନ୍ୟ ଦୁଃଖରେ କିଏ ଦୁଃଖୀ ହେବ, ଅନ୍ୟ ଦୁଃଖ ସୁଖରେ କିଏ ସୁଖୀ ହେବ, ମନ ଭିତରେ ଈର୍ଷା, ଦ୍ୱେଷ, ରାଗ ଆସିବ ନାହିଁ। ପରିବାରର ପ୍ରତ୍ୟେକ ପରିସ୍ଥିତିକୁ ଯିଏ ବୁଝିବ, ତ ସେଇଭଳି ପିଲାଟିଏ ତିଆରି କରିବା ଦାୟିତ୍ୱ କାହାର? ବାପା ମା, ଅଜା ଆଈ, ଜେଜେବାପା, ଜେଜେମା, ଏଇମାନଙ୍କର। ତ ଆଜିକା ଯେଉଁ ମୋବାଇଲରେ ବ୍ୟସ୍ତ ରହିଯାଉଛନ୍ତି, ପିଲାମାନଙ୍କୁ ଟିକେ ଆକଟ କରନ୍ତୁ, ମୋବାଇଲରୁ ବାହାରିକି ପରିବାର ସହିତ ସମୟ କଟାନ୍ତୁ। ଆଉ ଏଇ ଯେଉଁ ମୋବାଇଲ ନା, ଏଇ ମୋବାଇଲରୁ ବି ଆପଣ ଇନକମ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଅଭିନୟର ମାନେ ଟ୍ୟାଲେଣ୍ଟ ଅଛି, ଗୀତ ଗାଇବାର ଟ୍ୟାଲେଣ୍ଟ ଅଛି, କୌଣସି ତମେ ଭଲ ରୋଷେଇ କରିପାରୁଛ, କିନ୍ତୁ ତମ ପାଖରେ ପ୍ଲାଟଫର୍ମ ନାହିଁ, ଏଇଆ ତ ଏଇ ମୋବାଇଲ, ଏଇ ୟୁଟ୍ୟୁବ୍ ହିଁ ହେବ ଆପଣମାନଙ୍କ ପାଇଁ ପ୍ଲାଟଫର୍ମ। ଆପଣ ଆଟଲିଷ୍ଟ ସେତିକି ତ ଇନକମ୍ କରିପାରିବେ, ନିଜର ପକେଟ୍ ଖର୍ଚ୍ଚ ତ ଆପଣ ବାହାର କରିପାରିବେ, ଆରାମରେ ବାହାର କରିପାରିବେ। ତ ମୋ ସାଙ୍ଗକୁ ମୁଁ ବହୁତ କଥା ବୁଝେଇଲି। ମୋବାଇଲ ହେଇନି କେବଳ ମୋବାଇଲ ଦେଖିକି ସମୟ ନଷ୍ଟ କରିବା ପାଇଁ, ଏଇ ମୋବାଇଲରୁ ବି ଆପଣମାନେ ଅର୍ନ କରିପାରିବେ। ସାଙ୍ଗର ମନ ଦୁଃଖ ଥିଲା, କିନ୍ତୁ ମୋ କଥା ଶୁଣିଲା ପରେ ସେ କହିଲା, ହଁ, ଆଜି ଯିବି ଆଉ ମୋ ପୁଅ ସହିତ ମୁଁ କଥା ହେବି। ମୁଁ କଥା ହେବା ଉଚିତ। ଆଉ ଘରର ସମସ୍ୟା ବେଳେବେଳେ କ'ଣ କରନ୍ତି ନା, ସ୍ୱାମୀମାନେ ସ୍ତ୍ରୀମାନଙ୍କ ସହିତ ବି ଚର୍ଚ୍ଚା କରନ୍ତିନି। ସ୍ତ୍ରୀ ପ୍ରଥମ, ସ୍ତ୍ରୀ ସହିତ ଚର୍ଚ୍ଚା ପ୍ରଥମେ କରିବେ, ଯେକୌଣସି ସମସ୍ୟା ହେଉ ନା କାହିଁକି, ଯାହା ହଉ। ଅଫିସରେ ବି ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ବେଳେବେଳେ ପୁରୁଷମାନେ ଭାବନ୍ତି, ଇଏ କ'ଣ ମୋ ଅଫିସରେ ଯାଇ ପ୍ରୋବ୍ଲେମ୍ ସଲ୍ଭ କରିବ, ଆକୁ କହିଲେ କ'ଣ ହେବ? କିଛି ନ ହେଇପାରେ ଆଜ୍ଞା, କିନ୍ତୁ ଆପଣଙ୍କ ସମସ୍ୟାର ହୁଏତ କିଛି ଘରୋଇ ସମାଧାନ ସେ ବାହାର କରିଦେବେ। ତେଣୁ ଯଦି ମୋ କଥା ଆପଣମାନଙ୍କୁ ଠିକ୍ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସେୟାର କରିବେ। ନିଜ ପିଲାମାନଙ୍କ ସହିତ ସମୟ କଟେଇବେ। ପିଲାମାନଙ୍କୁ ଡାକିଲେ ହୁଏତ ପିଲାମାନେ ଚିଡ଼ିବେ, କିନ୍ତୁ ଆକଟ କରିବା ବାପା ମାଆଙ୍କର କର୍ତ୍ତବ୍ୟ ଆଉ ଅଧିକାର ବି। ବାକି ପିଲାମାନଙ୍କର ଭବିଷ୍ୟତ ବୁଝେଇବା ଆମ କାମ। ବୁଝିବା ନ ବୁଝିବା ତାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଆମେ ହାରି ତ ଯିବାନି। ଆମେ ମନ ଦୁଃଖ କରି ବସି ନିଜର ବିପି ବଢ଼େଇ, ନିଜର ଡାଇବେଟିସ୍ ବଢ଼େଇ, ମେଡ଼ିସିନ ଖାଇ, ଚିନ୍ତାରେ ରହି, ପିଲାଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ କରି କାଲି ସକାଳେ କ'ଣ ଆମେ ବଞ୍ଚିଲେ ତ, ଆମେ ନିରୋଗ ରହିଲେ ତ କିଛି ଉପଭୋଗ କରିବା। ତେଣୁ ଯେମିତି ଆମେ ଭାବୁଛେ ଆମେ ପିଲାମାନଙ୍କ ସାଥ ଦେବା, ସେମିତି ପିଲାମାନଙ୍କୁ ବି ଆମର ସାଥ ଦେବା ଜରୁରୀ। ଆଉ ସେଥିପାଇଁ ପିଲାମାନଙ୍କୁ ପାଖରେ ବସାନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ଆପଣଙ୍କଠୁ ଜନ୍ମ ହେଇଛନ୍ତି ଆଜ୍ଞା, ଯଦି ଆପଣଙ୍କୁ ବୁଝିବେନି ତାହେଲେ କାହାକୁ ବୁଝିବେ? ମୋ ପିଲା ଯଦି ମୋତେ ବୁଝିପାରୁନାହାନ୍ତି, ତାହେଲେ ସେ ଦୁନିଆକୁ ବୁଝିପାରିବେନି। ମୁଁ ଯଦି ମୋ ପିଲାମାନଙ୍କୁ ବୁଝିପାରୁନି, ତାହେଲେ ମୁଁ କାହାକୁ ବୁଝିପାରିବିନି? ତେଣୁ ସମସ୍ୟା ଆଲୋଚନା ହେବା ଉଚିତ। ଜଣେ ମନରେ ରଖି କଷ୍ଟ ପାଇବା ଅପେକ୍ଷା, ଆଉ ପରିବାରରେ ବି ଯେଉଁମାନେ ଅଛ, ଯେଉଁମାନେ ବି ଡିମାଣ୍ଡ କରୁଛ, ଥରେ ଚିନ୍ତା କର, ଡିମାଣ୍ଡ କଲା ପରେ ସେ ଲୋକର ହାବଭାବ କେମିତି ରହୁଛି। ଯଦି ସେମିତି କିଛି ଲାଗୁଛି ଯେ ସେ ଚିନ୍ତାରେ ଅଛନ୍ତି କି କାହିଁକି ଚିଡ଼ଚିଡ଼ ହେଉଛନ୍ତି, ଥରେ ଚିନ୍ତା କର ଯେ କ'ଣ ହେଇଛି, ଘଟଣା କିଛି ଘଟିଛି କି। ଘରେ ସମସ୍ତେ ବସ ଆଉ ଡିସ୍କସନ୍ କର। ଘରର ମଣିଷକୁ ଘରର ଲୋକ ହିଁ ସମୟ ଦେବେ, ଘରର ଲୋକ ହିଁ ବଳ ଦେବେ, ବାହାର ଲୋକ ନୁହନ୍ତି। ବାକି ଆମ ଦ୍ୱାରା ଯେତିକି ସମ୍ଭବ, ଆମେ ଯଦି କାହାକୁ ସାହାଯ୍ୟ କରିପାରିବା, ତାହେଲେ କରିବା ଉଚିତ। ଏଇଟା ଥିଲା ଆଜିର ଟପିକ୍। ଆଗକୁ ବିଭିନ୍ନ ପ୍ରକାରର ସମସ୍ୟା ଆଉ ତା'ର ସମାଧାନ ନେଇକି ମୁଁ ଆସିବି ନିଶ୍ଚୟ। ବାକି ମୋ ଝିଅ, ମୁଁ ଯେବେ ଲାଇଭ୍ ଆସିଥିଲି ମୋ ଝିଅମାନଙ୍କ ସହିତ ଏଇ ଚ୍ୟାନେଲରେ, ଗୋଟେ କଥା କହିଥିଲା ଯେ ଯେଉଁମାନେ ବି ଭିଡ଼ିଓରେ କମେଣ୍ଟସ୍ ଦେବେ, ଗୋଟେ କମେଣ୍ଟସ୍କୁ ମୁଁ ସାଉଟ୍ ଆଉଟ୍ ଦେବି। ତ ଏଥିରେ ମଧ୍ୟ ମୁଁ ଜଣଙ୍କର କମେଣ୍ଟସ୍କୁ ସାଉଟ୍ ଆଉଟ୍ ଦେବାକୁ ଚାହୁଁଛି। ତ ସେ ଜଣକ କିଏ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ତ ଏଇ ଭିଡ଼ିଓରେ ମୁଁ ସାଉଟ୍ ଆଉଟ୍ ଦେବି ସୁକାନ୍ତି ମ୍ୟାଡ଼ାମ୍, ସୁକାନ୍ତି ମ୍ୟାଡ଼ାମ୍ ମୋର ଗୋଟେ ମାନେ ଭିଡ଼ିଓରେ ଯେ ଭଲ ଲାଗିଲେ ସେୟାର କରିବେ, ଭୁଲ ଲାଗିଲେ ଭୁଲିଯିବେ, ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ତା ଦେହରେ ସେ କମେଣ୍ଟସ୍ ଦେଇଛନ୍ତି, "ମଣିଷର ଚରିତ୍ର ବିଷୟରେ ଅତି ନିରାଟ ସତ କଥାଟିଏ କହିଛ କୀର୍ତ୍ତି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ଏଇ କଥାଟିକୁ ଅନୁଭବ କରୁ। ବହୁତ କମ୍ ଲୋକ ଅଛନ୍ତି, ଯିଏକି ବିନା ସ୍ୱାର୍ଥରେ ସାହାଯ୍ୟ ପାଇଁ ଆଗେଇ ଆସନ୍ତି। ଏତେ ସୁନ୍ଦର କଥାଟିଏ ସେୟାର କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।" ତ ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଯାହା ହଉ, ଭିଡ଼ିଓଟିକୁ ବୁଝିଛନ୍ତି ଆଉ ନିଜର ମତାମତ ଦେଇଛନ୍ତି। ତାଙ୍କର ଭଲ ପାଇବା ବି ଦେଖାଯାଉଛି ଏ ଭିଡ଼ିଓରେ। ତ ସେଥିପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆଉ ତାଙ୍କୁ ପ୍ରଣାମ ଜଣାଉଛି। ତ ଖୁସି ଲାଗେ ଯେତେବେଳେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରେ ଆଉ ସେ ଆଲୋଚନାଟିକୁ ଆପଣ ବୁଝନ୍ତି। ତେବେ ଆଶା କରୁଛି ଆଗକୁ ବି ଏମିତି ଭଲ ପାଇବା ରହିବ, ଆଗକୁ ବି ଆଲୋଚନା ରହିବ। ଆପଣ ବି କିଛି ସମସ୍ୟା ଲେଖିପାରନ୍ତି। ହୁଏତ ଯଦି ଆପଣମାନେ କିଛି ସମସ୍ୟାର ସମାଧାନ କରିଛନ୍ତି, ତାକୁ ବି ଲେଖିକି ଦିଅନ୍ତୁ, କାହିଁକି ନା ଆମେ ପରସ୍ପରକୁ ସାହାଯ୍ୟ କରିବା। ସମସ୍ୟା ସମସ୍ତଙ୍କ ଜୀବନରେ ଆସିବ, ସମାଧାନ ସମସ୍ତେ ଖୋଜନ୍ତି। ଯଦି ପ୍ରକୃତ ସମାଧାନଟେ ମିଳିଯିବ ନା, ବହୁତ ଗୁଡ଼ିଏ ଜୀବନ କ୍ଷତି ହେବା ପୂର୍ବରୁ କିମ୍ବା ଜୀବନ ନଷ୍ଟ ହେବା ପୂର୍ବରୁ ବଞ୍ଚିଯିବ। ତେଣୁ ଆପଣମାନଙ୍କ ପାଖରେ ବି ଯଦି ସେମିତି କିଛି ସମସ୍ୟା ଅଛି, ସମାଧାନ ଅଛି, ମୋତେ ଲେଖିକି ପଠାଇଲେ ଆପଣଙ୍କ ନାଁ ସହ ମୁଁ ନିଶ୍ଚୟ ପଢ଼ିବି। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ନମସ୍କାର।